ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଯିବା ଗୋଟେ ନୂଆ ଟୁର୍ରେ। ଏକ୍ଜାମ୍ ଏକ୍ଜାମ୍ ସରିଯାଇଛି, ସାଙ୍ଗମାନଙ୍କୁ ଫୋନ୍ କଲି, ସାଙ୍ଗମାନେ ବି ହଁ କହିଲେ ଯିବା ପାଇଁ। ତେଣୁକରି ଆସନ୍ତୁ ଯିବା, ଟିକିଏ ମଜାମସ୍ତି କରିବା, ଆସନ୍ତୁ ଯିବା ଆଉ। ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗାଁ ଭିତରେ, ଆଉ ଆସନ୍ତୁ ପ୍ରଥମେ ଯିବା ଦେଖିବା କୃଷ୍ଣ ଆମର କ'ଣ କହୁଛନ୍ତି, ଆମ ସାଙ୍ଗ କୃଷ୍ଣ। ଦେଖନ୍ତୁ କୃଷ୍ଣ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ମୁହଁକୁ ପୁରା ଫେସ୍ ୱାଶ୍ ମାରି, ଗୋବର ଫେସ୍ ୱାଶ୍ ମାରିକି ପୁରା ସେତିକି ଦେଉ, ସେତିକି ସାହୁ। ଓ ବାବୁ, ମୁଁଟା ପୁରା କାଚ। ୱେଲକମ୍ ବ୍ୟାକ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ଆମେ ଜୋସ୍ର ସହିତ ଆଉ ଗୋଟେ ନ୍ୟୁ ଟୁର୍କୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ଆମେ ଗୋପବନ୍ଧୁଙ୍କ ଜନ୍ମପୀଠ ବୁଲିବାକୁ ଯାଉଛୁ। ମୁଁ ଆଉ ମୋ ସାଙ୍ଗ କୃଷ୍ଣା ଆଉ ଆଶୁତୋଷ ଆଉ ଶିବରାମ ସହ ଗୋପବନ୍ଧୁ ଜନ୍ମପୀଠଟି ଭାରତ ବର୍ଷ ଓଡ଼ିଶା ରାଜ୍ୟର ସାକ୍ଷ୍ୟବଳ ସ୍ଥିତ ସୁଆଣ୍ଡ ଗ୍ରାମରେ ଅବସ୍ଥିତ। ଆସନ୍ତୁ ଫ୍ରେଣ୍ଡସ୍, ଆମ କୃଷ୍ଣଙ୍କ ଟିକେ କର୍କଶ କଣ୍ଠକୁ ଟିକେ ଶୁଣିଦେବା, ମଧୁର ପାରୁନି ପ୍ରଥମ ପ୍ରେମକୁ ଭୁଲି ମୁଁ ପାରୁନି ପ୍ରଥମ ପ୍ରେମକୁ ଆମେ ବର୍ତ୍ତମାନ ଟିକେ ହସ ଖୁସିର ରାସ୍ତା ଅତିକ୍ରମ ହେଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସାକ୍ଷୀ ଗୋପାଳ ବଜାର ନିକଟରେ। ସାକ୍ଷୀ ଗୋପାଳ ବଜାର ଠାରୁ ଆଉ 5 କିଲୋମିଟର ହେଉଛି ସୁଆଣ୍ଡ, 5-7 କିଲୋମିଟର। ଆମେ ସାକ୍ଷୀ ଗୋପାଳ ବଜାର ନିକଟରୁ ଜଷ୍ଟ ଓଭରବ୍ରିଜ୍ କ୍ରସ୍ କରିଲା ପରେ ରାଇଟ୍ ସାଇଡ଼୍କୁ କଟି ଆସିଥିଲୁ। ରାଇଟ୍ ସାଇଡ଼୍ରୁ କଟିଲା ପରେ ପାଖାପାଖି ଲେଫ୍ଟ ସାଇଡ଼୍ରେ ପଡ଼ିବ କି ସତ୍ୟବାଦୀ ପୋଲିସ୍ ଷ୍ଟେସନ୍। ପୋଲିସ୍ ଷ୍ଟେସନ୍ରୁ ଜଷ୍ଟ 100 ମିଟର ଆଗକୁ ଗଲା ପରେ ଆମେ ପୁଣି ଏକ ଲେଫ୍ଟ ମୋଡ଼ ନେଇଥିଲୁ। ନଦୀବନ୍ଧ ବ୍ରିଜ୍ ଉପରେ ଏ ବ୍ରିଜ୍ରୁ କ୍ରସ୍ କଲା ପରେ ଜଷ୍ଟ ଲେଫ୍ଟ ସାଇଡ଼୍କୁ ମୋଡ଼ ନେଇଥିଲୁ। ମୋଡ଼ ନେଇକି 100 ମିଟର ଗଲା ପରେ ଦେଖାଯାଇଥିଲା ସୁବାଣ୍ଡ ଗ୍ରାମଟି ବହୁତ ସୁନ୍ଦର ଆଉ ସୁସଜ୍ଜିତ ହୋଇଛି, ଆଉ ଆମେ ଫାଇନାଲି ପହଞ୍ଚିଯାଇଛୁ ସୁବାଣ୍ଡ ଗ୍ରାମରେ। ଗୋପବନ୍ଧୁଙ୍କ ଜନ୍ମପୀଠଟି ଦେଖିବା ପାଇଁ ବହୁତ ମଧ୍ୟ ସ୍କୁଲ ପିଲା ଆସିଥିଲେ ସେଇ ଷଠୀ ଘରଟିକୁ। ଏଇଟା ହେଉଛି ତାଙ୍କର ସେଇ ଷଠୀ ଘର, ଆଉ ଏପଟ ହେଉଛି ତାଙ୍କର ଯେଉଁ ଗୋପବନ୍ଧୁଙ୍କର ବର୍ତ୍ତମାନ ପିଢ଼ି ଯେଉଁମାନେ ସେମାନେ ଏଇଠି ରହନ୍ତି। ଏଇଠୁ ଏଇଟା ହେଉଛି ସେ ଫଳକ ଦେଖିବି କରିଥିବେ,
सुवर्ण ग्राम देखते नीट एंड क्लीन सुवर्ण ग्राम टी सुंदर देखा देखते तार बैकग्राउंड महत्व ये हूँ से सुवर्ण ग्राम यहाँ चुटपू गक्स फोमिक्स पुचिला गच गचटा मु फर्स्ट टाइम ना शुणी बहुत सुंदर सुंदर व्यू ये आम गलु फास्ट टिकेट करने टिकेट काउंटर गोटे टिकेट रूल्य मात्र 10 टंका टिकेट सर आम देखते यहाँ के सुंदर देखा सुवर्ण ग्राम पार्क जहाँ आम गवर्नमेंट द्वारा बहुत मॉडिफिकेशन कर दी जाए फाइव द्वारा बहुत चेंज चेज कर फोन द्वारा आस मणि बर्तमान आम आस पहुँचीलु देखु गोपबंधु संग्रहालय पट साइट ये बहुत सुंदर देखा म्यूजियम वीडियो शूटिंग करिवार कोनोसी सुविधा नथिला केवल फोटो उठे परबे वीडियो करिया पई अलाउ नथिला निसु मोर देह ए देश माटी रे देशवासी चली जानतु पीठी रे मिसु मोर देह ए देश माटी रे देशवासी चली जानतु पीठी रे देशर स्वराज्य पथे जेते गाड़ पुरुत ही पड़ी मोर मांस हाड़ स्वाधीनता पथे तीड़े हेले नर मो जीवन दाने अग्रसर मिसु मोर देह गोप बंधु हे गोप बंधु तुम पाई कांदे उकल कांदुचे सिंधु गोप बंधु हे गोप बंधु तुम पाई कांदे उकल कांदुचे सिंधु छाड़ी चली गला दे देश भर बढ़ी बढ़ी जाए थी
अत्याचार एठी दुख बुझिनी केही कहार निजर भी एठी हुए पर एठी दुख बुझिनी केही कहार निजर भी एठी हुए पर मिले ना निकिती तुल बुझे ना कहार मूल दिन दुखी बाजे कांदू कांदू गोप बंधु हे गोप बंधु तुम पाई कांदे उत्कला कांदू छी सिंधु गोपे गोप बंधु तुम पाई कांदे उत्कला कांदू छी सिंधु पवन दास उन्नीस 1877 मसीहा अक्टोबर 9 तारीख दिन भारत वर्ष दैतारी दास और स्वर्णमयी देवी कूलमंडन कर भारत से सुजोग्य संतान जे कि सुवांड ग्राम से जन्मग्रहण करते प्रतिमूर्ति देखु यहाँ 23 फेब्रुआरी 2023 ये प्रतिफलन मरा गोटे सुंदर चिल्ड्रेन्स पार्क शिशु उद्यान शिशु मान खेल लगे बहुत सुंदर सुंदर रही गोपबंधु दास जो कूलदेवता पूजा घर जो देवादेवी मानक घर पूजा करा पूजा पाठ करा जाए एपट हूँ बारियाड़ पछपट को जीवाक रास्ता बहुत बढ़िया सुंदर सुंदर लंठन जलुची बहुत देखा बहुत सुंदर लगुच ए राइट साइडटा हूँ गोपबंधु जो इंतुशा जो जन्म ग्रहण करते आस देखा बारिपट आड़े जावा यहाँ हूँ पिंडीशाला कह जो धान फान रखा जाए एपट सैड हूँ गोपबंधु इंतुशा ये जोटी तर जन्म ग्रहण करते घरे इंतुशा भाई माना जाए एपट सैड हूँ बारिपट सैड रईट सैड तो आप देखिपे यहाँ हूँ ढींकीशा से समय धान को ढींकी द्वारा कुटी कुटाला और तार टेस्ट अलग प्रकार एपट हूँ रोषशा ढींकीशा को लगिक रोषशा चूली रही रोषशा एपट हूँ हाँशा जो खाद्य रंधा खाद्य रोला हाय गोपबंधु था कि आमको खा
ଖାଇବାକୁ ଡାକିଥାନ୍ତି। କାଲି ଗୋପବନ୍ଧୁଙ୍କର ଯେଉଁ ସଠିକର ବି ମଧ୍ୟ ବୁଲାସ ଅଛି, ଆସନ୍ତୁ ଆମ ସାଙ୍ଗମାନଙ୍କଠୁ ଟିକେ ମତାମତ ନେବା। ଆପଣ ବର୍ତ୍ତମାନ ଗୋପବନ୍ଧୁଙ୍କ ଜନ୍ମ ପୀଠସ୍ଥଳୀ ବୁଲିକି ସୁଆଣ୍ଡ ଗ୍ରାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ? ବହୁତ ଭଲ ଲାଗିଲା। ହଁ, ଏତେ ବଡ଼ ମହାତ୍ମ୍ୟ ଲୋକ ଆଉ ଯେଉଁଠି ସେ ଜନ୍ମ ଗ୍ରହଣ କରିଛନ୍ତି, ଆଉ ମୁଁ ବହୁତ ଚେଷ୍ଟା କରୁଥିଲି କେବେ ଆସିବି ଆସିବି ବୋଲି, ଆଉ ଯାହା ହଉ ଆଜି ମୋ ସାଙ୍ଗମାନେ ମୋତେ ନେଇକି ଆସିଛନ୍ତି। ରାସ୍ତା ଜାଣିନଥିଲି, ବାଟରୁ ଲୋକମାନଙ୍କୁ ପଚାରି ପଚାରି ଆସିଲି, ବହୁତ ଭଲ ଲାଗିଲା ବୁଲିକି। ଆଉ ବହୁତ ପୁରୁଣା ଜିନିଷ ଦେଖିବାକୁ ପାଇଲା, କେମିତି ସେ ଲୋକଙ୍କୁ ତାଙ୍କର ସେବାରେ ପୁରା ଜୀବନଟା ସମର୍ପିତ, ମାନବ ସେବାରେ, ମାନବ ସେବାରେ ପୁରା ଜୀବନଟା ସମର୍ପିତ କରିଦେଇଛନ୍ତି। ଆଉ ବହୁତ ଜ୍ଞାନୀ ଲୋକ, ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କୁ ଆସ୍ତ ସୁଆଣ୍ଡ ଗ୍ରାମ ବୁଲିକି ଆପଣଙ୍କୁ କ'ଣ ଅନୁଭବ କରନ୍ତି ଆଉ କିପରି ଲାଗିଲା, ଆମ ଦର୍ଶକମାନଙ୍କ ପାଇଁ କିଛି ପଦେ କୁହନ୍ତୁ। ସୁଆଣ୍ଡ ଗ୍ରାମ ଯେଉଁଭଳି ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଇକି ସୁଆଣ୍ଡ ଗ୍ରାମକୁ ଏତେ ମାନେ ଭଲ ଭାବେ ମାନେ ସୁନ୍ଦର ସୁନ୍ଦର ଭାବେ ମାନେ ତିଆରି କରିଛନ୍ତି, ପାର୍କ ହଉ, ଗୋପବନ୍ଧୁଙ୍କର କିଛି ଫଟୋଚିତ୍ର ହେଇଯାଉ, ଗୋପବନ୍ଧୁର କିଛି ମୂର୍ତ୍ତି ହେଇଯାଉ, ପୁରା ତାକୁ ନିଟ୍ ଆଣ୍ଡ କ୍ଲିନ୍ ପୁରା ବଢ଼ିଆ ଭାବରେ ତାକୁ କରିଛନ୍ତି। ମାନେ ଏମିତିକି ତମେ ରିଏଲିଟିରେ ଏମିତି ଦେଖିଲେ ତମେ ଭାବିପାରିବନି ଗୋପବନ୍ଧୁ ଏମିତି ଦେଖାଯାଆନ୍ତି ବୋଲି। ଆଉ କ'ଣ କହିବି ଗୋପବନ୍ଧୁଙ୍କ ବିଷୟରେ, ବର୍ତ୍ତମାନ ଭାବରେ ଇଏ ଭାରତର ଏକ ଭଲ ଟୁରିଷ୍ଟ ପ୍ଲେସ୍ ଭାବରେ ନିବେଦିତ ମାନେ ବିବେଚିତ ହୋଇଛି। ଆଉ ଶିବରାମ, ଆପଣଙ୍କୁ ଏଇ ଗୋପବନ୍ଧୁଙ୍କର ସୁଆଣ୍ଡ ଗ୍ରାମଟି ଦେଖିକି ଆପଣଙ୍କୁ କ'ଣ ଅନୁଭବ କରନ୍ତି ଆଉ କିପରି ଲାଗିଲା? ସୁଆଣ୍ଡ ଗ୍ରାମକୁ ଆସିକି ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ଭଲ ଲାଗିଲା ଯେ ଏମିତି ପ୍ଲେସ୍ଟା ଆମ ଆଖପାଖରେ ଅଛି ବୋଲି। ତା'ପରେ ଆମର ସରକାର ଯାହାକୁ ସୁଆଣ୍ଡ ଗ୍ରାମକୁ ଏତେ ଉନ୍ନତିକରଣ କରିକି ପୁରା ଟୁରିଷ୍ଟ ପ୍ଲେସ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଆମର ଏଠି ଯେଉଁ ଗୋପବନ୍ଧୁଙ୍କ ସଂଗ୍ରହାଳୟ ଅଛି, ତା ଭିତରେ ବହୁତ କିଛି ଜିନିଷ ଶିଖିବାର ଅଛି, ଯେମିତିକି ଯିଏ ବି ଯୁବପିଢ଼ି ଅଛନ୍ତି ସେମାନେ ଆସିଲେ ତାଙ୍କୁ ସବୁ ଅନୁପ୍ରେରଣା ହେବ, ଯାହାକି ତାଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଉ ନିଜ କାମ କରିବା ସହିତ କେମିତି ସମାଜକୁ ବେଶୀ ସମୟ ନ ଦେଇକି ମଧ୍ୟ କମ୍ ସମୟ ଦେଇକି ମଧ୍ୟ ସେ କେମିତି ସମାଜରେ ଉନ୍ନତି କରିପାରିବେ ତା ବି ଚିନ୍ତା କରିବାର ଏଠି ସ୍ପେଶାଲ ଯୁବପିଢ଼ିମାନଙ୍କୁ ଅନୁରୋଧ କି ସୁଆଣ୍ଡ ଗ୍ରାମକୁ ଆସନ୍ତୁ, ଗୋପବନ୍ଧୁ ସଂଗ୍ରହାଳୟ ବୁଲନ୍ତୁ। ଆଉ ଯେକୌଣସି ଯୁବକର କ'ଣ ଆମର ସମାଜ ପ୍ରତି କର୍ତ୍ତବ୍ୟ ରହିଛି ସେ ତାହା ଜାଣିପାରିବେ, ଆଉ ମଧ୍ୟ ତା'ର ନିଜ କର୍ତ୍ତବ୍ୟ କେମିତି ତୁଲାଇବେ ତା ମଧ୍ୟ ସେ ଜାଣିପାରିବେ। ବିଶ୍ୱରଞ୍ଜନ, ଆପଣଙ୍କୁ କେମିତି ଲାଗିଲା ସୁଆଣ୍ଡ ଗ୍ରାମ ବୁଲିକି? ମୋତେ ତ ସ୍ପେଶିଆଲି ଏଇ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷପ୍ରସ୍ଥିତ ସୁଆଣ୍ଡ ଗ୍ରାମଟି ଗୋପବନ୍ଧୁ ଜନ୍ମପୀଠ ବହୁତ ଭଲ ଲାଗିଲା, କାରଣ ଏଇ ସଂଗ୍ରହାଳୟ ବହୁତ କିଛି ମୁଁ ଶିଖିବାକୁ ପାଇନଥିଲି, ଶିଖିବାକୁ ମିଳିଲା। ମୋର ତ ସ୍ପେଶିଆଲି ଗୋପବନ୍ଧୁ ହେଉଛନ୍ତି ମାନେ ସବୁଠୁ ଭଲ ସ୍ୱାଧୀନତା ସଂଗ୍ରାମୀ ଭାବେ ମୁଁ ଗୋପବନ୍ଧୁଙ୍କୁ ମାନେ। ଆଉ ଗୋପବନ୍ଧୁଙ୍କର ବହୁତ କିଛି ଶିଖିବାକୁ ମିଳିଲା, ଯେପରିକି ଗୋପବନ୍ଧୁ ସେତେବେଳେ ଶିକ୍ଷାର ଅଭାବ ଥିଲା ଏତେ ଯେ ଲୋକମାନେ କିଛି ଜାଣିପାରୁନଥିଲେ କ'ଣ ହେଉଛି କିପରି ହେଉଛି, ସେଥିପାଇଁ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ସାକ୍ଷ୍ୟକଳ ନିକଟରେ ଅବସ୍ଥିତ। କାରଣ ତାଙ୍କର ଲକ୍ଷ୍ୟ ଥିଲା କି ଓଡ଼ିଶାରୁ ଶିକ୍ଷା କିଭଳି ସମସ୍ତମାନଙ୍କୁ ଯୋଗାଇଦେବା ଓ ଓଡ଼ିଶାରୁ ଅଶିକ୍ଷାର ଦୂରୀକରଣ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ଆଉ ପରବର୍ତ୍ତୀ ସମୟରେ ସେ କହୁଥିଲେ କି ଶିକ୍ଷା ଗ୍ରହଣ କରିକି ଆମେ ଚାକିରିର ଲକ୍ଷ୍ୟ ରଖୁନଥିଲେ, କାରଣ ସେ ଶିକ୍ଷା ଗ୍ରହଣ କଲାପରେ ସେ ଭାର୍ଗବୀ ନଦୀ କୂଳରେ ସେ ଗୋପବନ୍ଧୁ ଦାସ ଆଉ ତାଙ୍କର ସହକର୍ମୀମାନେ ଶପଥ ଗ୍ରହଣ କରିଥିଲେ କିପରି ଆମେ ଚାକିରି କରିବା ନାହିଁ, ସମାଜର ସେବା କରିବା। ସେ ଓଡ଼ିଶାର ଦୁଃଖରେ ଦୁଃଖିତ ହେଉଥିଲେ, ଆଉ ଓଡ଼ିଶାର ଦୁଃଖରେ ତାଙ୍କ ପ୍ରାଣ ମାନେ ପ୍ରାଣ କନ୍ଦନ କନ୍ଦିତ ହେଉଥିଲା। ଆଉ ତୃତୀୟ କଥା ତ ସେ କ'ଣ କରୁଥିଲେ ନା, ବନ୍ୟା ବାତ୍ୟା ସମୟରେ ଲୋକଙ୍କର ସେବା କରିବା ପାଇଁ ନିଜ ପୁଅକୁ ମଧ୍ୟ ତ୍ୟାଗ କରିଦେଇଥିଲେ, ଯେପରିକି ତାଙ୍କର ପୁଅ ଆପଣମାନେ ଶୁଣିଥିବେ କିମ୍ବା ବହୁତ ଷ୍ଟୋରିରୁ ପଢ଼ିଥିବେ ତାଙ୍କ ପୁଅର ଦେହ ଖରାପ ଥିଲା, ଆଉ ସେହି ସମୟରେ ମଧ୍ୟ ବନ୍ୟାରେ ଅନେକ ଲୋକ ପୀଡ଼ିତ ହୋଇଥିଲେ। ଆଉ ଗୋପବନ୍ଧୁଙ୍କର ଗୋଟେ ଥିଲା କି ସେମାନେ ନିଜ ପୁଅର ସେବା ନକରି ସେ କହିଲେ ତ ମୋର ଅନେକ ଶହ ଶହ ମାନେ
जनता बा जनसमाज मरी जाऊँगी आ मोर गोटे पुअरे दायन मोर अनेक जनसमाज से सेवा करने आगे आसते बंदीर विरह व्यथा मुझे जान ली जे बंदीर विरह व्यथा बहुत कष्ट से मुझे बुझली कारण जो मैंने हस्टेल रोथे से मैंने जापार थे घर संसार घर को छाड़ी निज ग्राम को छाड़ी मो हस्टेल रहा समय केथा हो सेटा वर्तमान युवपीढ़ी भी बुझुवे जो मैंने हस्टेल रोथे कि घर दूर रही चाकरी खोजुए से समय से जापार थे बंदीर विरहता अत्यंत कष्टदायक जहाँकि से जेल समय बंदीर विरहता लिखि गोपबंधु हूँ उत्कलर मणि भाव परिचित कारण से उत्कलर दुखरे बहुत दुखित होते से मध्य भारत में बहुत भाव परिचित सुवर्ण ग्राम आसवर बुलवार मिशन टा सक्सेसफुल यहाँ हूँ से ही सुवर्ण ग्राम बर्तमान मोर जा समय हो फेर समय होमें सुवर्ण ग्राम को बाय बाय जनाऊ बाय बाय कर दि सुवर्ण ग्राम को बाय बाय सुवर्ण ग्राम आम आसुचु आखा नेक्स्ट केवे आम रोचु जय जगन्नाथ।